ହୁ ହୁ ହୋଇ ବଢ଼ି ଚାଲିଛି କରୋନାର ତୃତୀୟ ଲହର ଏବଂ ଓମିକ୍ରନ୍। ରାଜ୍ୟରେ ଏବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଚିନ୍ତାରେ ସରକାର। ଏଥିପାଇଁ କରୋନା ଏବଂ ଓମିକ୍ରନ୍କୁ ମାତ୍ ଦେବା ପାଇଁ ହସ୍ପିଟାଲ ଗୁଡ଼ିକରେ ବ୍ୟାପକ ଭାବେ ପ୍ରସ୍ତୁତ ହେବାକୁ ଓଡ଼ିଶା ସରକାର ପରାମର୍ଶ ଦେଇଛନ୍ତି। ଏଭଳି ସ୍ଥିତିରେ କୋଭିଡ୍ର ତୃତୀୟ ଲହରର ବ୍ୟାପକତାକୁ ଦୃଷ୍ଟିରେ ରଖି କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲରେ ବିହିତ ପଦକ୍ଷେପ ନିଆଯାଉଛି। କୋଭିଡ୍ ସଂକ୍ରମିତଙ୍କ ପାଇଁ ଏସ୍ସିବି ମେଡିକାଲ ପକ୍ଷରୁ ବର୍ତ୍ତମାନ 600 ବେଡ୍ ପ୍ରସ୍ତୁତ କରାଯାଇଛି। ସେଥିମଧ୍ୟରୁ 140 ଆଇସିୟୁ କାମ କରାଯାଉଛି। ଏହା ବ୍ୟତୀତ 4 କାର୍ଯ୍ୟ କରୁଥିବା ବେଳେ ଦୈନିକ 100-110 କରୋନା ପଜିଟିଭ ଚିକିତ୍ସିତ ହେଉଛନ୍ତି। ଆଉ ପ୍ରତିଦିନ 6000 କୋଭିଡ୍ ଟେଷ୍ଟ କରାଯାଉଛି। ରାଜ୍ୟରେ ଦ୍ରୁତଗତିରେ କରୋନାର ତୃତୀୟ ଲହରୀ ମାତୁଥିବାରୁ ଅତି ଗୁରୁତର ରୋଗୀ ମେଡିକାଲକୁ ଆସନ୍ତୁ, ନଚେତ୍ କେହି ବି ନ ଆସନ୍ତୁ ବୋଲି ଜନସାଧାରଣଙ୍କୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅପିଲ କରିଛନ୍ତି ମେଡିକାଲର ପ୍ରିନ୍ସିପାଲ ଡକ୍ଟର ଦତେଶ୍ୱର ହୋତା ଏବଂ ସୁପରିନଟେଣ୍ଡେଣ୍ଟ ଲୁସି ହୋତା। ପେସେଣ୍ଟମାନେ ତାଙ୍କର ସେହି ଜାଗାରେ ଚିକିତ୍ସା ହୋଇପାରିବେ ଏବଂ ଯେଉଁମାନଙ୍କର ରୋଗ କମ୍ ଅଛି ସେମାନେ ଏସ୍ସିବିକୁ ଡାକ୍ତରମାନେ ବି ରିଫର ନ କରନ୍ତୁ। ଆଉ ତା ଛଡ଼ା ସେମାନେ ବର୍ତ୍ତମାନ ଜାଣିକି ହସ୍ପିଟାଲକୁ ଯାହାର କମ୍ ଅଛି ରୋଗର ପରିମାଣ ସେ ନ ଆସନ୍ତୁ, ଏଇଟା ହେଉଛି ଆମର କହିବା କଥା। କିନ୍ତୁ ଯେତେକ ସିରିୟସ୍ ରୋଗୀ ଅଛନ୍ତି ଯେଉଁମାନେ ରିଫର ହୋଇକି ଅନ୍ୟ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ସେମାନଙ୍କୁ ଆମର ସେବା ଯୋଗାଇବା ପାଇଁ ଆମେ ସକ୍ଷମ ଏବଂ ଏସ୍ସିବି ମେଡ଼ିକାଲ କଲେଜ ସବୁବେଳେ ଯେତେବେଳେ ବି ଯେଉଁ ପରିସ୍ଥିତି ପଡ଼ିଛି ଏସ୍ସିବି ସବୁବେଳେ ତା ଉପରେ ନିଶ୍ଚିତ ଭାବରେ ସକ୍ଷମ ହୋଇଛି। ଗଳାଥରେ ଯାହା ଥିଲା ସେଇଟାକୁ ଆମେ କଣ୍ଟିନ୍ୟୁ କରିଛୁ। ଆମର 600 ଶଯ୍ୟା ଅଛି, ଯେଉଁଥିରୁ କି ଆମର 140 ପାଖାପାଖି ଆଇସିୟୁ ଅଛି। ଆପଣମାନେ ଜାଣିଛନ୍ତି ଗଳାଥର ଅକ୍ସିଜେନର ବହୁତ ସମସ୍ୟା ଥିଲା, କିନ୍ତୁ ଏସ୍ସିବିରେ ଆମର ସମସ୍ୟା ହୋଇନଥିଲା, କାହିଁକି ଆମର ମ୍ୟାନେଜମେଣ୍ଟ ବଢ଼ିଆ ଭାବରେ କରାଯାଇଥିଲା, ଗୋଟେ କମିଟି କନଷ୍ଟିଚ୍ୟୁଟ୍ କରାଯାଇଥିଲା। ମେଡିକାଲକୁ ନଥିଲା ସି ଟେଲିମେଡ଼ିସିନ ଜରିଆରେ ଡାକ୍ତରଙ୍କ ସହଯୋଗ କରନ୍ତୁ, ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଏଥିସହିତ ବର୍ତ୍ତମାନ ଅକ୍ସିଜେନ୍ ମେଡିସିନ୍ ମହଜୁଦ ରହିଛି ଆଉ ଏଥିପାଇଁ ଅକ୍ସିଜେନ୍ ପ୍ଲାଣ୍ଟ ମଧ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି। ଠିକ୍ ସେହିପରି ପ୍ରସୂତି ରୋଗୀମାନେ କୋଭିଡ୍ ସଂକ୍ରମିତ ହେଲେ 40 ବେଡ୍ ବିଶିଷ୍ଟ ୱାର୍ଡର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ଓଟି ଲେବର ରୁମ୍ ରହିଥିବା ସୂଚନା ଦିଆହେଉଛି। ଅନ୍ୟ ଜିଲ୍ଲାରୁ ଗୁରୁତର କୋଭିଡ୍ ପଜିଟିଭ୍ମାନଙ୍କୁ ମଧ୍ୟ ସଠିକ୍ ଚିକିତ୍ସା ଜାରି ରହିଥିବା ସୂଚନା ଦେଇଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଡକ୍ଟର ଭୁବନାନନ୍ଦ ମହାରଣା। ଏହା ବାଦ ଆଇସୋଲେସନ୍ ମଧ୍ୟ କାର୍ଯ୍ୟକ୍ଷମ ହେବା ସହ ଡାଇଲିସିସ୍ ମଧ୍ୟ ଚାଲିଛି। ସେହିପରି ଇକ୍ମୋ ଚିକିତ୍ସାରେ କେହି ରୋଗୀ ନଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆଉଟଡୋର ଇନ୍ଡୋର ସବୁ ପ୍ରକାର ପରୀକ୍ଷା ନିରୀକ୍ଷା ସବୁ ଯେମିତି ଆଗରୁ ହେଉଥିଲା ସେଇଭଳିଆ ହେଇଛି। ଗଭର୍ଣ୍ଣମେଣ୍ଟ ଏବେ ଗୋଟେ ଗାଇଡ଼ଲାଇନ୍ ଦେଇଛି ଯେ ଓପିଡ଼ି ରେଷ୍ଟ୍ରିକ୍ସନ୍ କରିବ, ଓଟି ରେଷ୍ଟ୍ରିକ୍ସନ୍ କରିବ, କିନ୍ତୁ ଇମର୍ଜେନ୍ସି ମ୍ୟାନେଜମେଣ୍ଟ ତ ପୁରା କଣ୍ଟିନ୍ୟୁ ରହିବ। ଓପିଡ଼ିକୁ ବି ଯିଏ ଆସିବ ଆମେ ନିଶ୍ଚୟ ଦେଖିବୁ, ଏମିତି ନାହିଁ ଯେ ଫେରେଇବୁ କାହାକୁ। ତେଣୁ ଲୋକମାନଙ୍କୁ ଖାଲି ନିବେଦନ ଏହା, ଯାହାର ନିହାତି ଜରୁରୀ ନାହିଁ କମ୍ ସଂଖ୍ୟାରେ ଆସନ୍ତୁ। ରାଜ୍ୟରେ ଏବେ ଦୈନିକ 10,000 ପାର ହେଉଛି ସଂକ୍ରମଣ, ସେଥିମଧ୍ୟରୁ 18 ପର୍ଯ୍ୟନ୍ତ 1,000 ପାର ହୋଇଛନ୍ତି। ଏଭଳି ସ୍ଥିତିରେ ଏସ୍ସିବି ମେଡିକାଲ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ମେଡିକାଲ କର୍ତ୍ତୃପକ୍ଷ ଜଣାଇଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓବି ନ୍ୟୁଜ୍।